ଦୁଷ୍କର୍ମ କରିବା ପରେ ମୁଁ ଯୁବତୀର ହାତ ଆଉ ଛାତିକୁ କାଟି ତାର ମାଂସକୁ ରୋଷେଇ କରି ଖାଇଛି। काजू और ये केले का एक पीस भी खाया। ଏମିତି କଥା ଶୁଣି ପୁରା ଦେଶ ସେଦିନ ଥରି ଯାଇଥିଲା। ନରରାକ୍ଷସ ସୁରିନ୍ଦର କୋଲି ଆଉ ତା ମାଲିକର ବିଭତ୍ସ କାଣ୍ଡର ପୁରା କାହାଣୀ ସାମ୍ନାକୁ ଆସିଯାଇଥିଲା। ଅନେକ ଝିଅ ନିଖୋଜ ହେବା ପଛର ସତ ଧୀରେ ଧୀରେ ଜଣାପଡ଼ି ଯାଇଥିଲା। ଉତ୍ତରପ୍ରଦେଶ ନଏଡ଼ାରେ ଥିବା ଗୋଟିଏ ଛୋଟିଆ ଗାଁରେ ହଠାତ୍ ଅନେକ ଝିଅ ଜଣକ ପରେ ଜଣେ କରି କୁଆଡ଼େ ନିଖୋଜ ହୋଇଯାଉଥିଲେ। 2005 ମସିହାରେ ଥାନାରେ ଏ ନେଇ ବାରମ୍ବାର କେସ୍ ରୁଜୁ ହୁଏ, କିନ୍ତୁ ପୋଲିସ କୌଣସି ଏତେ ଗୁରୁତର ସହ ନିଏ ନାହିଁ। ଆଉ ବେଳେବେଳେ ପୋଲିସ କହୁଥିଲା, ତୁମ ଝିଅ କାହାକୁ ପ୍ରେମ କରି କାହା ସହ ଚାଲି ଯାଇଥିବ। ଆଉ ଏମିତି ଧୀରେ ଧୀରେ ଦିନ ଗଡ଼ିଗଲା। ସେପଟେ ଯେଉଁ ପରିବାରରୁ ଝିଅମାନେ ନିଖୋଜ ହୋଇଯାଉଥିଲେ, ସେମାନେ ଝିଅର ଫେରିବା ବାଟକୁ ଅନେଇ ବସିଥିଲେ, କିନ୍ତୁ ତାଙ୍କରି ଆଗରେ ପୁଣି ଆହୁରି ଅନେକ ଝିଅ ନିଖୋଜ ହୋଇଯାଉଥିଲେ। କିନ୍ତୁ ସେହି ଗାଁରେ ଦିନେ ପିଲାମାନେ ଯେତେବେଳେ କ୍ରିକେଟ ଖେଳୁଥିଲେ, ହଠାତ୍ ବଲ୍ଟି ଯାଇ ନାଳ ଭିତରେ ପଡ଼ିଯାଇଥିଲା। ଆଉ ନାଳରେ ଦେଖିବାକୁ ମିଳିଥିଲା ଅନେକ ନରକଙ୍କାଳ, ଯାହାକି ସମସ୍ତେ ଗାଁରେ ଦେଖି ଆଶ୍ଚର୍ଯ୍ୟ ହେଲେ। ସମସ୍ତଙ୍କର ହୋସ୍ ଉଡ଼ିଗଲା। 600ରୁ ଉର୍ଦ୍ଧ୍ୱ ମଣିଷ ଅଙ୍ଗର କଙ୍କାଳ କୁଆଡ଼ୁ ଆସିଲା? ସମସ୍ତେ ମୁଣ୍ଡରେ ହାତ ଦେଇଦେଲେ। 29 ଡିସେମ୍ବର 2006 ଏ ଘଟଣା ସାମ୍ନାକୁ ଆସିଲା ପରେ ପୁରା ଦେଶକୁ ଥରାଇ ଦେଇଥିଲା। ସମସ୍ତେ ଯେମିତି ଜାଣିସାରିଥିଲେ ଯେ ନାଳରେ ପଡ଼ିଥିବା ଏସବୁ ନରକଙ୍କାଳ ବୋଧେ ନିଖୋଜ ଥିବା ସେହି ଝିଅମାନଙ୍କର। ଲୋକମାନଙ୍କ ଭିତରେ ନିଆଁ ଜଳିଲା। ଦୋଷୀକୁ ଧରି ତାକୁ ଫାଶୀ ଦେବା ପାଇଁ ସମସ୍ତେ ଦାବି କଲେ। ତେବେ ଏପଟେ ଯୁବତୀମାନେ ନିଖୋଜ ହେଉଥିଲେ, କିନ୍ତୁ ଗାଁରେ ଥିବା ଏହି କୋଠା ଘର ଉପରକୁ କାହାର ନଜର ଯାଇନଥିଲା। କିନ୍ତୁ ଏହି କୋଠା ଘର ପାଖରେ ଥିବା ଗୋଟିଏ ପାଣି ଟାଙ୍କିକୁ ଲୋକେ ଦେଖି ମନରେ କାହାଣୀ ବନାଇ ସାରିଥିଲେ ଯେ ଏହି ପାଣି ଟାଙ୍କି ସମସ୍ତଙ୍କର ଜୀବନ ନେଉଛି, ଆଉ ସେ ପାଖରେ ଥିବା ନାଳରେ ସମସ୍ତଙ୍କର କଙ୍କାଳ ପଡ଼ିଛି, ଏଇଠି କେଉଁ ଭୂତ ପ୍ରେତ ବୋଧେ ରହୁଛି। 7 ମେ 2006ରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଯେଉଁ ଘଟଣାରେ ସବୁ କିଛି ଧରା ପଡ଼ିଗଲା। ପାୟଲ ନାମକ ଗୋଟିଏ ଝିଅ ମନିନ୍ଦର ସିଂ ପଢ଼େର ଏହି କୋଠାକୁ ଆସି ଆଉ ଫେରି ନଥିଲା। ସେ ଯେଉଁ ରିକ୍ସାରେ ଆସିଥିଲା, ସେହି ରିକ୍ସା ଚାଳକଙ୍କୁ ଭଡ଼ା ଟଙ୍କା ବାବଦକୁ କହିଥିଲା କୋଠା ଘର ଆଗରେ ଅପେକ୍ଷା କରିବା ପାଇଁ। ଆଉ ରିକ୍ସା ଚାଳକ ସେହି କୋଠା ବାହାରେ ଅପେକ୍ଷା କରି ରହିଥିଲା। ହେଲେ ବହୁ ସମୟ ବିଳମ୍ବ ହେବାରୁ ରିକ୍ସା ଚାଳକ ସେହି କୋଠା ଗେଟ୍ ପାଖକୁ ଯାଇ ଗେଟ୍ ଠକ୍ ଠକ୍ କରିଥିଲା। ଆଉ କୋଠା ଭିତରୁ ଚାକର ସୁରିନ୍ଦର କୋଲି ବାହାରି ଆସି କୁହେ, ଯୁବତୀ କେତେବେଳୁ ଏଠାରୁ ଚାଲିଗଲେଣି। ଏହା ଶୁଣି ଆଶ୍ଚର୍ଯ୍ୟ ହୁଏ ରିକ୍ସା ଚାଳକ, କାରଣ ରିକ୍ସା ଚାଳକ ପାୟଲ କୋଠା ଭିତରେ ପଶିବା ସମୟରୁ ବାହାରେ ସେମିତି ଅପେକ୍ଷା କରି ରହିଥିଲା, କିନ୍ତୁ ପାୟଲ କୋଠାରୁ ଆଉ ଫେରିନି। ତାର ସନ୍ଦେହ ହେବାରୁ ସିଧା ଯାଇ ପାୟଲର ବାପା ପାଖରେ ସବୁ କୁହେ ରିକ୍ସା ଚାଳକ। ଆଉ ତାପରେ ଝିଅ ନିଖୋଜକୁ ନେଇ ବାପା ଥାନାରେ ଅଭିଯୋଗ କରନ୍ତି, ସେହି କୋଠାରେ ମୋ ଝିଅ କେମିତି ନିଖୋଜ ହୋଇଯାଇଛି, ମୋ ଝିଅକୁ ଉଦ୍ଧାର କରି ଆଣ। ଅଭିଯୋଗ ପରେ ପୁଣି ସବୁଆଡ଼ୁ ପୋଲିସ ଉପରେ ଚାପ ପଡ଼େ, କାରଣ ଏହା ଆଗରୁ ଅନେକ ଝିଅ ସେ ଅଞ୍ଚଳରେ ନିଖୋଜ ହୋଇସାରିଥିଲେ। ଆଉ ପୋଲିସ ଏପଟେ ଜୋରସୋରରେ ଛାନଭିନ କରିବାରେ ଲାଗିପଡ଼େ। ଆଉ ପୋଲିସକୁ ଜଣାପଡ଼େ ଯେ ପାୟଲ ପାଖରେ ଗୋଟିଏ ମୋବାଇଲ ଫୋନ୍ ଥିଲା, ଯାହାକି ଘଟଣା ପରେ ସୁଇଚ୍ ଅଫ୍ ରହିଥିଲା। ପୋଲିସ ସେହି ନମ୍ବରକୁ ଧରି ସବୁ ଡିଟେଲ୍ସ କାଢ଼ିନିଏ ଆଉ ସିଧା ସେହି କୋଠା ଘର ଉପରେ ଚଢ଼ାଉ କରେ। ଏହାପରେ ନର ରାକ୍ଷସର ହିଁ କଳା କାହାଣୀ ପୁରା ଦୁନିଆର ସାମ୍ନାକୁ ଆସିଯାଏ। ତେବେ କୋଠରୀ ଭିତରେ ପୋଲିସ ପ୍ରବେଶ କରିବା ପରେ ଦେଖିବାକୁ ପାଏ ମାଂସ କଟା ଯାଇଥିବା ବଡ଼ ଛୁରା, ରକ୍ତ ଭିଜା ଅନେକ ପୋଷାକ, ପିଲାମାନଙ୍କର ସ୍କୁଲ ବ୍ୟାଗ୍। ଆଉ ତାପରେ ଚାକର କୋଲି ସହ ମାଲିକକୁ ଗିରଫ କରି ନିଆଯାଏ। ଆଉ ଧୀରେ ଧୀରେ ପୁରା କାହାଣୀ ସାମ୍ନାକୁ ଆସେ ଯେ କେମିତି ଜଣେ ଜଣେ କରି ସବୁ ଝିଅ ଏହି କୋଠା ଭିତରୁ ଗାୟବ ହୋଇଯାଉଥିଲେ। ତେବେ ନିଠାରୀର ଏହି ଘଟଣା ଏତେ ସାଂଘାତିକ ରୂପ ନେଇଯାଏ ଯେ ଲୋକଙ୍କ ଭିତରେ ଅସନ୍ତୋଷ ତୀବ୍ର ମାତ୍ରାରେ ବଢ଼ିଯାଏ, ଯାହାକୁ 11 ଜାନୁଆରୀ 2007ରେ ସିବିଆଇ ଏହି କେସ୍କୁ ତଦନ୍ତ କରିବାକୁ ନିଜ ହାତକୁ ନିଏ। 2007 ମାର୍ଚ୍ଚରେ ଚାକର ସୁରିନ୍ଦର କୋଲି ନିଜ ବୟାନରେ କୁହେ କେମିତି ଝିଅ ଆଉ ଯୁବତୀଙ୍କୁ ସେହି କୋଠା ଭିତରକୁ ଡାକି ନେଉଥିଲା, ଆଉ ମାଲିକ ମନିନ୍ଦର ସିଂ ପଢ଼େର ଦୁଷ୍କର୍ମ କରିବା ପରେ ହତ୍ୟା କରି ଚାକର ସେହି ଝିଅମାନଙ୍କ ମାଂସକୁ ରୋଷେଇ କରି ଖାଉଥିଲା। मैंने काजू और ये केले का एक पीस भी खाया। ତେ ପୋଲିସ ଯେତେବେଳେ ଚାକର ସୁରିନ୍ଦର କୋଲିକୁ ଗୋଟି ଗୋଟି କରି 15 ଜଣ ନାବାଳିକା ଓ ଯୁବତୀଙ୍କ ଫଟୋ ଦେଖାଇ ପଚାରିଥିଲା ଯେ କାହାକୁ କେମିତି କାହିଁକି ହତ୍ୟା କରିଥିଲା, ସେପଟେ ସବୁ ଖୋଲି କହିଥିଲା ଚାକର କୋଲି, ଯାହାକୁ ଶୁଣି ପୋଲିସ ଦେହରୁ ଝାଳ ବାହାରି ପଡ଼ିଥିଲା। ଛୋଟ ଛୋଟ ଝିଅମାନେ ଯେତେବେଳେ ସେହି କୋଠା ଘର ଆଖପାଖରେ ଖେଳୁଥିଲେ, ବୁଲୁଥିଲେ ଏବଂ କିଏ ସ୍କୁଲ ଯିବା ଆସିବା କରୁଥିଲେ, ସେମାନଙ୍କୁ ଚକୋଲେଟ୍ ଦେବା ବାହାନା ଓ ଅନ୍ୟାନ୍ୟ ସବୁ ଲାଳସା ଦେଖେଇ ଘରକୁ ଡାକି ଆଣୁଥିଲା ଚାକର କୋଲି। ଆଉ ତାପରେ ସେମାନଙ୍କର ଗଳା ଚିପି ପ୍ରଥମେ ହତ୍ୟା କରୁଥିଲା, ଆଉ ତାପରେ ମୃତ ଶରୀର ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରି ଯେତେବେଳେ ବିଫଳ ହେଉଥିଲା, ସେମାନଙ୍କ ଶରୀରକୁ ଟିକ୍ ଟିକ୍ କରି କିଛି ଅଂଶକୁ ରୋଷେଇ କରି ଖାଇ ଦେଉଥିଲା, ଆଉ ବଳକା ଅଙ୍ଗକୁ ପଲିଥିନରେ ବାନ୍ଧି କୋଠାକୁ ଲାଗି ରହିଥିବା ନାଳରେ ଫୋପାଡ଼ି ଦେଉଥିଲା। ସେଭଳି ରିକ୍ସାରେ ଆସି କୋଠାରେ ପହଞ୍ଚିଥିବା ପାଏଲ ସହିତ କ'ଣ ସେଦିନ ଘଟିଥିଲା, ଏ ବିଷୟରେ ଯେତେବେଳେ ଚାକର କୋଇଲିକୁ ପଚାରିଥିଲା ପୋଲିସ, ଚାକର କୋଇଲି କହିଥିଲା ସବୁ ଝିଅଙ୍କ ସହ ଯେମିତି କରିଥିଲା ସେଦିନ ପାଏଲ ସହ ବି ସେମିତି କରିଥିଲା। ମାଲିକ ସେଦିନ କୋଠାରେ ନଥିଲା, ଆଉ କୋଲି ପାଏଲକୁ ପାର୍ଟି ଅଛି, ଜଣେ ବଡ଼ ଗେଷ୍ଟ ଆସିବେ କହି ଡାକି ଦେଇଥିଲା। ପାଏଲ ରିକ୍ସାରେ ଆସି ପହଞ୍ଚିଥିଲା ଆଉ ଦେଖିଥିଲା କୋଲି ଛଡ଼ା କୋଠାରେ ଆଉ କେହି ନାହାନ୍ତି। କିଛି ସମୟ ବସିଲା ପରେ ଚାକର କୋଲି କହିଥିଲା ସେମାନେ ପହଞ୍ଚିଲା ବେଳକୁ ବିଳମ୍ବ ହେବ, ଆଉ ପାଏଲକୁ କହିଥିଲା ଏ ଭିତରେ ଚାଲ ତୋର ମୋର ଶାରୀରିକ ସମ୍ପର୍କ ରଖିବା, ଆଉ ବଦଳରେ କିଛି ଟଙ୍କା ବି ଯାଚିଥିଲା କୋଇଲି। କିନ୍ତୁ ପାଏଲ ଆଉ କୋଲିର ପାଟିତୁଣ୍ଡ ହୋଇଯାଏ, ଆଉ କୋଇଲି ରାଗିଯାଏ, ପାଏଲର ଗଳା ଚିପି ସେହି ସମୟରେ ହତ୍ୟା କରିଦିଏ, ଆଉ ତାର ମୃତ ଶରୀର ସହ ସମ୍ପର୍କ ରଖିବାକୁ ଚେଷ୍ଟା କରି ବିଫଳ ହୁଏ, ଆଉ ତାପରେ ମୃତଦେହକୁ ଟିକ୍ ଟିକ୍ କରି କାଟିବା ସହ ପାଖ ନାଳରେ ପଲିଥିନରେ ବାନ୍ଧି ଫୋପାଡ଼ି ଦିଏ। ତେବେ ଏପଟେ ସୁରିନ୍ଦର କୋଲିର ଯେତେବେଳେ ସାଇକୋଲୋଜିକାଲ ଟେଷ୍ଟ କରାଯାଏ, ଜଣାପଡ଼େ ତାକୁ ସ୍ୱପ୍ନ ଆସୁଥିଲା ଯେ ଗୋଟିଏ ମହିଳା ଧଳା ଶାଢ଼ୀ ପିନ୍ଧି ସ୍ୱପ୍ନରେ ଆସୁଥିଲା, ଆଉ ଚାକର କୋଇଲି ଉପରେ ନପୁସଙ୍କ କହି ଜୋର ଜୋରରେ ହସୁଥିଲା, ଯାହାକୁ ସହି ପାରୁନଥିଲା କୋଇଲି। ଆଉ ଏମିତି 12 ବର୍ଷରୁ ଧରି 22 ବର୍ଷର ଯୁବତୀଙ୍କୁ ଫସାଇ ଦୁଷ୍କର୍ମ ପରେ ସେମାନଙ୍କର ମାଂସ କାଟି ଓ ରୋଷେଇ କରି ଖାଇଯାଉଥିଲା, ଆଉ ବଳକା ମାଂସ ହାଡ଼କୁ ନାଳରେ ପଲିଥିନରେ ବାନ୍ଧି ଫୋପାଡ଼ି ଦେଉଥିଲା। ତେବେ ଏପଟେ ଏହି ଘଟଣାରେ କୋର୍ଟରେ ଲମ୍ବା ସମୟ ଧରି କେସ୍ ଚାଲେ, ଗୋଟି ଗୋଟି ତଥ୍ୟ ଆଉ ପ୍ରମାଣ ସଂଗଠିତ କରାଯାଏ। ଆଉ ଏସବୁ ଘଟଣାରେ ଚାକର ସୁରିନ୍ଦର କୋଇଲିକୁ ପ୍ରଥମେ 2014ରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଏ। ଖାଲି ଗୋଟିଏ ଥର ନୁହେଁ, ବିଭିନ୍ନ ନାବାଳିକା ଓ ଯୁବତୀଙ୍କୁ ଦୁଷ୍କର୍ମ ଆଉ ହତ୍ୟା ଘଟଣାକୁ ନେଇ ଏଭଳି ଫାଶୀ ଦଣ୍ଡ ଅନେକ ଥର ଶୁଣାଯାଏ, କିନ୍ତୁ ଫାଶୀ ହୁଏ ନାହିଁ। ପୁଣି ହାଇକୋର୍ଟରେ କେସ୍ ଚାଲେ। ସେପଟେ ମାଲିକ କୁହେ ମୁଁ କିଛି ଜାଣିନି, ଯାହାପରେ ମାଲିକ ଫାଶୀରୁ ବଞ୍ଚିଯାଏ ଆଉ 7 ବର୍ଷ ଜେଲ ଦଣ୍ଡ ହୁଏ। କିନ୍ତୁ କୁହାଯାଏ ଯୁବତୀମାନଙ୍କ ଦୁଷ୍କର୍ମ ଆଉ ହତ୍ୟା ପଛରେ ମାଲିକର ବି ହାତ ରହିଛି। ତେବେ ଏହି ଘଟଣାକୁ ବର୍ତ୍ତମାନ 18 ବର୍ଷରୁ ଅଧିକ ସମୟ ବିତିଗଲାଣି, ଏବେ ବି କୋର୍ଟରେ କେସ୍ ଚାଲିଛି, କିନ୍ତୁ କାହାକୁ ବି ଫାଶୀ ହେଲାନି। ତେବେ ଆଜି ବି ସେହି ପରିବାର କାନ୍ଦୁଛି ଯେଉଁ ପରିବାରରୁ ନାବାଳିକା ଆଉ ଯୁବତୀମାନେ ନିଖୋଜ ହୋଇଯାଇଥିଲେ। ତେବେ ଏହି ଘଟଣାକୁ ନେଇ ନ୍ୟାୟ ବ୍ୟବସ୍ଥା ସହ ସେହି ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। କୁହାଯାଏ କୋଠାର ମାଲିକ ମୁନିନ୍ଦର ସିଂ ପାଢ଼େର ଜଣେ ଧନୀ ବ୍ୟକ୍ତି ଥିଲା, ଆଉ ଆଖପାଖ ପୋଲିସ ସହ କୁଆଡ଼େ ତାର ଭଲ ସମ୍ପର୍କ ଥିଲା। ସେଥିପାଇଁ ପ୍ରାଥମିକ ଅବସ୍ଥାରେ ଠିକ୍ ଭାବେ ଏହି କେସ୍କୁ ପୋଲିସ ଗୁରୁତର ନେଇନଥିଲା। ନଚେତ ଜଣେ ଦୁଇ ଜଣ ଝିଅର ଜୀବନ ଚାଲିଗଲା ପରେ ହୁଏତ ଏହି ନରରାକ୍ଷସ ଅଭିଯୁକ୍ତମାନଙ୍କୁ ଧରି ଦେଇଥାନ୍ତା ପୋଲିସ, ଆଉ ଏମିତି 17 ଝିଅଙ୍କର ଜୀବନ ଯାଇନଥାନ୍ତା। ତେବେ ଏହି ଘଟଣା ଭାରତର ଇତିହାସରେ ଅନ୍ୟ ସବୁ ଲୋମହର୍ଷଣକାରୀ ଘଟଣା ଭିତରେ ଗୋଟିଏ ସାଂଘାତିକ ଘଟଣା, ଯାହାକି ଏବେ ବି ଲୋକମାନେ ଶୁଣିଲେ ଦେହରୁ ଝାଳ ବାହାରି ଆସୁଛି।